ନା ତାଙ୍କର ଅବିନାଶ ଦାସ ମହାରାଜ, କିନ୍ତୁ ଲୋକେ ତାଙ୍କୁ ଶ୍ରଦ୍ଧାରେ ଡାକନ୍ତି ପଣସ ବାବା। ବାବାଙ୍କ ନିଶା ହେଉଛି ଗଛ ଲଗାଇ ସୃଷ୍ଟି କରିବା ଜଙ୍ଗଲ। ଏଥିପାଇଁ ବାବା ବିଗତ 70 ବର୍ଷ ହେଲା ନିଜର ଘର ଓ ପରିବାରଠାରୁ ଦୂରେଇ ନୟାଗଡ଼ର ବରଦାଇନ ପାହାଡ଼ରେ କରିଛନ୍ତି ଘର। ମଝି ପାହାଡ଼ରେ ମାଟି କୁଡ଼ିଆ କରି ପଥର ଚଟାଣରେ ଭରିଛନ୍ତି ସବୁଜିମା। ବିନା ସରକାରୀ ସାହାଯ୍ୟରେ ଲଗାଇଛନ୍ତି 10,000ରୁ ଅଧିକ ଗଛ। ଏକଦା ପଥରର ଚଟାଣରେ ପରିଣତ ଶ୍ରୀରାମପୁର ବରଦାଇନ ପାହାଡ଼ ଏବେ ଜାତି ଜାତିକା ଗଛଲତାରେ ଘଞ୍ଚ ହୋଇଯାଇଛି। ଆମ୍ବ, ପଣସ, ସପୁରି, ନଡ଼ିଆଠାରୁ ଆରମ୍ଭ କରି ହରିଡ଼ା, ବାହାଡ଼ା, ପିପଳି, ଶାଳପର୍ଣ୍ଣି ଯାଏଁ ଅସଂଖ୍ୟ ଫଳ ଓ ଔଷଧୀୟ ଗଛ ପାହାଡ଼ର ଶୋଭା ବଢ଼ାଉଛି। ବନଭୂମିକୁ ଫେରିଛି ଶୀତଳତା ଓ ଶୁଣିବାକୁ ମିଳୁଛି ପକ୍ଷୀଙ୍କ କାକଳି। ଏହା କେବଳ ବାବାଙ୍କ 7 ଦଶନ୍ଧିର କଠିନ ପରିଶ୍ରମ ଓ ଦୃଢ଼ ସଂକଳ୍ପରୁ ସମ୍ଭବ ହୋଇଛି ବୋଲି କହିଛନ୍ତି ତାଙ୍କର କିଛି ଅନୁଗତ ଓ ଅନ୍ତେବାସୀ। ଯାହା ଆପଣ ଗଛ ସୃଷ୍ଟି ଦେଖୁଛନ୍ତି, ବାବା ସିନା କହୁଛନ୍ତି ଯେ ସବୁ ଲୋକଙ୍କର ଇଏରେ ସିଏ ନିଜେ ହିଁ କରିଛନ୍ତି। ଗୋଟେ ଗୋଟେ ପଥର ଆସିବ ମାନେ ପାହାଡ଼ ଉପରୁ ଗଡ଼େଇବେ ଯେ କାନ୍ଧରେ ମାଡ଼ ହେବ। ଏ ସବୁ ଗଛ ମାନେ ସେତେବେଳେ ପାଣିର କିଛି ସ୍ରୋତ ନଥିଲା, କିଛି ବି ନଥିଲା। ଶ୍ରୀରାମପୁର ପାଖରେ ତଳ ଗାଁଟା, ତଳୁ ଗାଁରୁ ଲୋକଙ୍କ ଦ୍ୱାରା ପାଣି ବୋହିକି ଇଏ ଟୋଟାଲ ଗଛ ପଛ ବାବା ନିଜେ ହିଁ ସବୁ କରିଛନ୍ତି, ନିଜେ ହିଁ ତାଙ୍କର ସୃଷ୍ଟି। ବହୁତ ପ୍ରତିବର୍ଷ ଗଭର୍ଣ୍ଣମେଣ୍ଟର ଏଇଠି କିଛି ଗୋଟେ ଟଙ୍କାଟେ ଆମକୁ କେହି କିଛି ଦିଅନ୍ତିନି, ସାହାଯ୍ୟ କରନ୍ତିନି, କିନ୍ତୁ ଗଭର୍ଣ୍ଣମେଣ୍ଟରୁ ଆମେ 1 ଲକ୍ଷ ଗଛ କିଣି ପ୍ରତି ବର୍ଷା ସିଜିନ୍ରେ ନିଶ୍ଚିତ 100ଟା ଗଛ ଏଠି ପଡ଼ିବ। ଗଛ ଏବଂ ପାଣି ଉପରେ ବାବାଙ୍କର ଭାରି ପ୍ରିୟ। ଆଉ ଏଠିକାର ଜଳବାୟୁ ଆପଣ ଦେଖୁଛନ୍ତି ଅତି ସୁନ୍ଦର। ଆପଣ ଦେଖିବେ ଏଇଠିକି ଆସିଲା ମାନେ ସବୁ କିଛି ଭୁଲିଯିବେ, ଏତେ ସୁନ୍ଦର ଆଉ ପ୍ରକୃତିର ଜିନିଷ ସବୁ ଅଛି। ଗୁଣ୍ଡୁଚି ମୂଷା ସହିତ ବାରହା, ଝିଙ୍କ, କୋଟରା, ଠେକୁଆ ଏସବୁ ଜଙ୍ଗଲରେ ସବୁ ଗ୍ରୀନ ସବୁଜ ହେଲା କ'ଣ ସବୁ ଆସିକି ବସବାସ କରୁଛନ୍ତି। ଆପଣ ଦିନବେଳେ ବି ଦେଖିବେ ବାବା ମନା କରନ୍ତି ଯେ ଫଳ କ'ଣ ଶୀତଳନି କି କାହାକୁ ଦିଅ ନାହିଁ, ଯେ ଭକ୍ତମାନେ ଆସିବେ ନେବେ ଏବଂ ଯେଉଁ ଏଠିକାର ଜୀବଜନ୍ତୁ ସବୁ ଖାଇକି ବଞ୍ଚନ୍ତୁ, କାହିଁକିନା ପ୍ରକୃତି ବଞ୍ଚିଲେ ମଣିଷ ବଞ୍ଚିବ। ବରଦାଇନ ପାହାଡ଼ରେ ବୋଝେଇ ହୋଇଛି ଗଛ। ପ୍ରତିଟି ଗଛର ଅଭିବୃଦ୍ଧି ପଛରେ ରହିଛି ବାବାଙ୍କ ଶ୍ରମ। ସତଷଠି ଏକର ପରିମିତ ଏହି ଅଞ୍ଚଳରେ ଦେଖିବାକୁ ମିଳୁଛି 200ରୁ ଅଧିକ ପଣସ ଗଛ। ବିଭିନ୍ନ ପ୍ରଜାତିର ରସାଳ ପଣସ ଗଛ ବାଛି ବାଛି ଲଗାଇଥିବାରୁ ବାବାଙ୍କ ନାଁ ପଣସ ବାବା ଭାବେ ଖ୍ୟାତି ପାଇଛି। ଏଠାକାର ପଥର ଚଟାଣ ଉପରେ ବାବା ନଡ଼ିଆ ଓ କଦଳୀ ଫଳାଇ ନିଜସ୍ୱ ବୃକ୍ଷ ପ୍ରତି ରହିଥିବା ଭଲ ପାଇବାକୁ ସାବ୍ୟସ୍ତ କରିଛନ୍ତି। ଏତେ ବଡ଼ କାମ ନିଜେ କରିଥିଲେ ହେଁ ବାବା ଏହାର ଶ୍ରେୟ ଆଖପାଖର ଲୋକଙ୍କୁ ଦେଇଛନ୍ତି। କହିଛନ୍ତି ଏଭଳି କାମକୁ କେବେ ବି ଜଣେ ବାବା କରିନପାରନ୍ତି, ଏହା ପଛରେ ରହିଛି ଅଞ୍ଚଳବାସୀଙ୍କ ସବୁ ପ୍ରକାରର ସହଯୋଗ। ବାବା କହନ୍ତି ମୋ ପାଖରେ ରହିଛି ଅନେକ ପ୍ରକାରର ମଞ୍ଜି, ଯଦି ସରକାର ଆଉ କିଛି ଜମି ଦିଅନ୍ତେ ତେବେ ମୁଁ ଏହାକୁ ଜଙ୍ଗଲରେ ପରିଣତ କରିପାରନ୍ତି। ଆମେ କିଛି କରିନି ବାବା, ତମ ସର୍ବସାଧାରଣ ଲୋକଙ୍କର ଶାରୀରିକ, ମାନସିକ ଏବଂ ଆର୍ଥିକ ସହଯୋଗରେ ଏସବୁ କଥା ହେଇପାରିଛି। ଆଉ କ'ଣ ଆମେ ଏକେଲା ଗୋଟେ ବାବାଜୀ ଲୋକ କିଛି କରିପାରିବ? ଏଇଟା ତ ଟୋଟାଲି ବାବା ପ୍ରାୟ 67 ଏକର ହେବ। ଏପଟ ବସୁଧା କୂଳରେ ପ୍ରକୃତି ନାନାଦି ପ୍ରକାର ହୀରା ଲୀଳାମତୀ ମାଣିକ ଅଛି। ଆମେ ଯଦି ବୁଦ୍ଧି ବିବେକ ଜ୍ଞାନ ବଳେ କିମ୍ବା ସାଧ୍ୟ ମହି ତଳେ 1000 ଏକର ଯୋଗେଇଲେ ବି ମୁଁ କରିଦେବି, କାରଣ ମୁଁ ମଞ୍ଜି ରଖିଛି, ଚାରା ରଖିଛି ସବୁ ପ୍ରକାର। ବାସ୍ ଆଟ୍ ଏ ଟାଇମ୍ ମୁଁ 200-400 ଏକର ଇଏ ଗାତ ଖୋଳିଲେ ତ ଗଛ ପଡ଼ିଲା। ପରିବେଶ ସୁରକ୍ଷା ଦିଗରେ ପଣସ ବାବାଙ୍କ ଏଭଳି ପ୍ରୟାସ ନିଶ୍ଚୟ ଏକ ବିରଳ ଉଦାହରଣ। ପ୍ରଶାସନ ବାବାଙ୍କୁ ସହଯୋଗ କଲେ ଆଖପାଖର ଅନେକ ଟାଙ୍ଗରା ଜମିରେ ଫେରିଆସନ୍ତା ସବୁଜିମା। ନୟାଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଶ୍ୱନାଥଙ୍କ ସହ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।